ହେଉଛି କଟକ ଜିଲ୍ଲା ଗୁରୁଡ଼ି ଝାଟିଆ ଜାତୀୟ ରାଜପଥ ନିକଟରେ ଥିବା ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍ର କ୍ରିକେଟ୍ ଗ୍ରାଉଣ୍ଡ, ଯାହାକୁ ଦେଖିଲେ ଲାଗିବ ଏହା କୌଣସି ଆନ୍ତର୍ଜାତୀୟ ସ୍ତରର କ୍ରିକେଟ୍ ଗ୍ରାଉଣ୍ଡ, କାରଣ ଏହି ଗ୍ରାଉଣ୍ଡର ସର୍ଫେସ୍ ସମାନ ରହିଥିବା ବେଳେ ପିଚ୍ ମଧ୍ୟ ଉତ୍ତମ ମାନର ରହିଛି। ଗ୍ରାଉଣ୍ଡରେ ଥିବା ଘାସ ଦେଖିଲେ ଲାଗୁଛି ଯେମିତି କିଏ ଆର୍ଟିଫିସିଆଲ ଘାସ ଲଗେଇଛି, କିନ୍ତୁ ତାହା ପ୍ରାକୃତିକ ଘାସ। କେବଳ ଏତିକି ନୁହେଁ, ଗ୍ରାଉଣ୍ଡରେ ରହିଛି ଏକାଧିକ ଆଧୁନିକ ନେଟ୍ ପ୍ରାକ୍ଟିସ୍ ବକ୍ସ, ଯେଉଁଥିରେ ଟର୍ପ ମଧ୍ୟ ପଡ଼ିଛି। ଏହା ବ୍ୟତୀତ ଏହି କ୍ରିକେଟ୍ ଗ୍ରାଉଣ୍ଡରେ ଖେଳାଳିମାନଙ୍କ ଶାରୀରିକ ଓ ମାନସିକ ଦକ୍ଷତା ବିକାଶ କରାଯିବା ସହ ଆନ୍ତର୍ଜାତୀୟ ସ୍ତରର ପ୍ରଶିକ୍ଷଣ ଦିଆଯାଉଛି। ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ବତନ କ୍ରିକେଟର ପିଲାଙ୍କୁ କୋଚିଂ ଦେଉଛନ୍ତି। ଲକ୍ଷ୍ୟ ରହିଛି ଓଡ଼ିଶାରେ ଭଲ ଭଲ କ୍ରିକେଟର ତିଆରି କରିବା, ଯେଉଁମାନେ ପରବର୍ତ୍ତୀ ସମୟରେ ଭାରତୀୟ କ୍ରିକେଟ୍ ଟିମ୍ରେ ଯେମିତି ସ୍ଥାନ ପାଇବେ। ଭାରତୀୟ କ୍ରିକେଟ୍ ଟିମ୍ର ପୂର୍ବତନ କ୍ରିକେଟର ଭି ରାଜୁ ଓ ଆର୍ ଶ୍ରୀଧର ପିଲାଙ୍କୁ କୋଚିଂ ଦେଉଛନ୍ତି। ବିୟଣ୍ଡ କୋଚ୍ ଓ ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍ର ମିଳିତ ଉଦ୍ୟମରେ ଏଭଳି କ୍ରିକେଟ୍ ଗ୍ରାଉଣ୍ଡ ତିଆରି କରାଯାଇଛି। ତେବେ ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍ର ଏହି ପ୍ରୟାସକୁ ଖୁବ୍ ପ୍ରଶଂସା କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର। ୱାର୍ଲ୍ଡ କ୍ଲାସ୍ ଫେସିଲିଟିଜ୍ ହେ ଔର ଭି ଆଗେ ବଢ଼ନେ କେ ଲିଏ ଔର ଭି ଅଚ୍ଛା ବନେଗା ଔର ହମାରା ୟେ ହେ କି ଇଚ୍ଛା ହେ କି ଭି ଗିଭ୍ ଦିସ୍ ଫେସିଲିଟିଜ୍ ଟୁ ଦ ବେଷ୍ଟ ଅଫ୍ ୟଙ୍ଗଷ୍ଟର୍ସ ସୋ ଦଟ୍ ୟଙ୍ଗଷ୍ଟର୍ କେ ଲିଏ ଉନ୍ ଆଗେ ବଢ଼ନେ କେ ଲିଏ ଏକ ବହୁତ ବଡ଼ା ଡ୍ରିମ୍ ହୋ ସକତା ହେ ଔର ଦ ବେଷ୍ଟ ଅଫ୍ ଇନପୁଟ୍ସ ହମ ଉନକୋ ଦେନା ଚାହତେ ହେ ଇସ୍ ୱଜହ ସେ ୟେ ଫେସିଲିଟିଜ୍। ଓଡ଼ିଶା ଡିଷ୍ଟ୍ରିକ୍ଟ ପ୍ଲେୟର୍ସ ଆଣ୍ଡ ନର୍ମାଲ କ୍ରିକେଟର୍ସ ଯୋଉ ଆସ୍ପାରିଙ୍ଗ ହେ ଉନକେ ଲିଏ ବେଷ୍ଟ ଜାଗା ହେ। एंड ऐसा नहीं कि तुम सिर्फ प्लेयर लिया है, सिलेक्शन रहता है, सिलेक्शन का बाद जो कैपेबल है उनको पहला, बिकॉज ये बिगिनिंग है करके ऐसा स्टार्ट हुआ, वो और बढ़ते रहेगा। तो हमारा काम है कोचिंग बियॉन्ड एंड एज अ फॉर्मर क्रिकेटर हमारा काम है उनको जितना भी मदद चाहिए वो उनको दिए। हमने वो शुरुआत किया है कि कल्चर चेंज करने का शुरुआत किया है, बच्चों को अपने आप को एक्सप्रेस करने देना है, उनको उनका गेम के बारे में उनको और अच्छा लगना चाहिए, है ना। उन लोग को अपना गेम और अच्छा लगना चाहिए, वो कॉम्पिटिटिव एड जगह आना चाहिए बच्चों को। सो हम डिफरेंट कोचिंग मेथोडोलॉजीज, न्यू कोचिंग रिसर्च जो है उसके हिसाब से हम कोचिंग करेंगे और ओडिशा के बच्चों को इतना कॉन्फिडेंस देंगे कि ओडिशा के बच्चे जाके वर्ल्ड बीटर्स हो जाए। अन्य पटे खिलाड़ी को अंतर्राष्ट्रीय स्तर पर प्रशिक्षण देबा पई एही ग्राउंड रे एमजीएम स्कूल ऑफ स्पोर्ट्स पक्षरु एक इंडोर हॉल रो उद्घाटन करा जैछि, जेउतरे 6टी नेट प्रैक्टिस बॉक्स रहिछि। ଏଥିରେ 4ଟି ଦ୍ରୁତ ବୋଲର ଓ 2ଟି ସ୍ପିନର ମାନଙ୍କ ପାଇଁ ରହିଛି। ଏହା ବ୍ୟତୀତ ଖେଳାଳିଙ୍କ ଆଧୁନିକ ଜିମ୍ ଓ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା କରାଯାଇଛି। ଏହି ଇନ୍ଡୋର ହଲ୍ ପାଇଁ ପାଖାପାଖି 3.5 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଏହା ବ୍ୟତୀତ ଏହି ସ୍ପୋର୍ଟ ସ୍କୁଲରେ ଆଗାମୀ ସମୟରେ ଆହୁରି 2ଟି କ୍ରିକେଟ୍ ଗ୍ରାଉଣ୍ଡ ନିର୍ମାଣ କରାଯିବ। ଏଥିରେ ହଷ୍ଟେଲ, ଗେଷ୍ଟ ହାଉସ୍ ଓ ସୁଇମିଂ ପୁଲ୍ର ମଧ୍ୟ ନିର୍ମାଣ କରାଯିବ। ଓଡ଼ିଶାର ଖେଳାଳି କିପରି ଦେଶ ପାଇଁ ଖେଳିପାରିବେ ସେହି ଉଦ୍ଦେଶ୍ୟରେ ଏପରି ଗ୍ରାଉଣ୍ଡ ତିଆରି କରାଯାଇଛି ବୋଲି କହିଛନ୍ତି ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସ୍ର ଅଧ୍ୟକ୍ଷ ପଙ୍କଜ ଲୋଚନ ମହାନ୍ତି। ଆପଣଙ୍କର 12-24 ପ୍ରାକ୍ଟିସ୍ ୱିକେଟ୍ ଅଛି, ଯେଉଁଥିରେ କି ଟର୍ଫ ଅଛି, ମ୍ୟାଟିଂ ଅଛି, ଆପଣ ଆଷ୍ଟ୍ରୋ ଟର୍ଫ ଅଛି, ଏଇଭଳିଆ ଫେସିଲିଟି ଆମେ କରିଛୁ। ଆମର ପ୍ରୟାସ ହେଉଛି ଯେମିତି ଓଡ଼ିଶାରୁ 2 ବର୍ଷ ଭିତରେ ଆଟଲିଷ୍ଟ ଆପଣ IPLକୁ ପିଲା ଏଠୁ ରିପ୍ରେଜେଣ୍ଟ କରିପାରିବେ, ଆଉ ଷ୍ଟେଟ୍ ଟିମ୍ରେ ଖେଳିବେ, ନ୍ୟାସନାଲ୍ ଟିମ୍ରେ ଏଠୁ ରିପ୍ରେଜେଣ୍ଟ କରିପାରିବେ 2-3 ବର୍ଷ ପରେ। ଏଇଟା ହିଁ ରହିବ ଆମର ଉଦ୍ୟମ। ଏଇଟା ଗୋଟେ ପୁରା ଯେମିତି କହୁଛନ୍ତି କି ଗୋଟେ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ସ୍ର ପ୍ରାକ୍ଟିସ୍ ଟାଇପ୍ର ଆମକୁ ମିଳୁଛି, ଯେମିତିକି ଗୋଟେ ପ୍ଲେୟର୍ ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଯେତିକି ସ୍କିଲ୍ ଦରକାର, କଣ୍ଡିସନିଂ ଦରକାର, ରିହାବ୍ ଦରକାର, ସେ ଯେମିତି ଇଞ୍ଜୁରି ନ ହେବ ତା ପାଇଁ ଫିଜିଓ ଅଛନ୍ତି, ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ଅଛନ୍ତି, ଡିଫରେଣ୍ଟ ଲେବଲ୍ ଅଫ୍ ଏଜୁକେଟେଡ୍ କୋଚ୍ ବି ଅଛନ୍ତି। ଆଉ ଆପଣ ଜାଣିଥିବେ ଆ ସହିତ ଆସୋସିଏଟ୍ ରବି ଶାସ୍ତ୍ରୀଙ୍କର ଇଏ କୋଚିଂ ବିୟଣ୍ଡ ବି ଏଠି ଜଏନ୍ କରିଛି, ଆଉ ଭରତରୁନ୍ ସାର୍, ଆର୍ ଶ୍ରୀଧର ସାର୍ ଯେଉଁମାନେ ସବୁ ସେମାନେ ଅଲରେଡି ଦେଖିକି ଆସିଛନ୍ତି, ଯେଉଁମାନେ ଏ ଫର୍ମର ହାଏଷ୍ଟ ଲେବଲ୍ରେ ଅଛନ୍ତି, ଆଉ ସେ ଇଣ୍ଡିଆ ଟିମ୍ର ଯେହେତୁ ଫର୍ମର କୋଚ୍ ଥିଲେ ନିଶ୍ଚିତ ଆମମାନଙ୍କୁ ତାଙ୍କଠୁ ବହୁତ କିଛି ଇନପୁଟ୍ ମିଳୁଛି। ଆନ୍ତର୍ଜାତୀୟ ସ୍ତରରେ କିପରି ଓଡ଼ିଶାର କ୍ରିକେଟର ଭଲ ପ୍ରଦର୍ଶନ କରିପାରିବେ ସେହି ଉଦ୍ଦେଶ୍ୟରେ ଏପରି ଗ୍ରାଉଣ୍ଡ ତିଆରି କରାଯାଇଛି। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।